ନମସ୍କାର, ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ନଡ଼ିଆ କୋରା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି ନଡ଼ିଆ ନେଇଛି, ଘିଅ ଅଳ୍ପ, ଚିନି ଗୋଟେ କପ୍, କ୍ଷୀର ଗୋଟେ କପ୍। ଛୋଟ ଛୋଟ କାଟିଥିବା ନଡ଼ିଆକୁ ମୁଁ ଗ୍ରାଇଣ୍ଡରରେ ପକାଇ ପେଶି ଦେଉଛି। ତାକୁ ଚୁନା କରିଦେଲି। ଦେଖନ୍ତୁ, କେମିତି ସରୁ ସରୁ ପତଳା କରି ଚୁନା କରିଦେଇଛି। ଏବେ ତାକୁ କରେଇ ବସେଇ ଘିଅ ଗୋଟେ ଚାମଚ ପକାଇ ଦେଉଛି। ତା ଉପରେ କୋରା ହୋଇଥିବା ନଡ଼ିଆକୁ ଭାଜି ଦେଉଛି। ଏମିତି କିଛି ସମୟ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଭାଜି ନେଇଯାଉଛି। ତା ଉପରେ ଅଳ୍ପ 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 କରି କ୍ଷୀର କପ୍ଟାକୁ ଏମିତି ପକାଇ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ନଡ଼ିଆଟାକୁ ଆହୁରି ହ୍ୱାଇଟ୍ କଲର୍ କରିଦେଲା। ତା ଉପରେ ମୁଁ ଚିନି ଗୋଟେ କପ୍ ପକାଇ ଦେଉଛି। ଚିନି ପକାଇ ସେମିତି ତାକୁ ଘାଣ୍ଟିବାକୁ ପଡ଼ିବ। ଲଗାତାର ତାକୁ ଏମିତି ଘାଣ୍ଟୁଥିବେ। ତାକୁ କଡ଼େଇରେ ଲଗେଇବାକୁ ଦେବେନି। ଦେଖନ୍ତୁ, କେମିତି ପାଣି ପାଣି ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଅମୁଲ ପକାଇ ଦେଉଛି। ଆପଣମାନେ ଅମୁଲ ପକାଇଲେ ବି ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଦେଖନ୍ତୁ, ଏମିତି ଅମୁଲ ପକାଇ ସାରି ତାକୁ ଟିକେ ଏମିତି ଚଲେଇ ଦେବେ। ଦେଖନ୍ତୁ, ହେଇଛି। ସେଇଟା ଇଠା ଇଠା ଧରିଗଲାଣି। ଏବେ ପ୍ରସ୍ତୁତ ହୋଇଗଲାଣି ଆମର ନଡ଼ିଆ କୋରା। ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ ହାତରେ ଗୋଳା ବାନ୍ଧି ନେଇଯିବେ। ତାପରେ ଯେଉଁ ଗୁଣ୍ଡ ନଡ଼ିଆ ମୁଁ ଅଳ୍ପ କିଛି ରଖିଥିଲି, ତା ଦେହରେ ବୁଡ଼େଇକି ହେଇଛି। ନଡ଼ିଆ କୋରା ପ୍ରସ୍ତୁତ ହୋଇଗଲା ଆମର। ଏମିତି ଗୋଟେ ଗୋଟେ କରି ମୁଁ ସବୁତକ ନଡ଼ିଆ କୋରା ପ୍ରସ୍ତୁତ କରିଦେଲି। ଏହିପରି ନଡ଼ିଆ କୋରା ଆପଣମାନେ ଘରେ ତିଆରି କରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।